ଗୋବିନ୍ଦଙ୍କ ସହିତ ଭାବ ଲଗେଇବା। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ। ସତ୍ୟରେ 100 ବର୍ଷ, ତ୍ରେତୟାରେ 12 ବର୍ଷ, ଦ୍ୱାପରରେ 1 ବର୍ଷ, କଳି ଯୁଗରେ ଗୋଟିଏ ଦିନ ହରିକୀର୍ତ୍ତନ କଲେ ଅନେକ ପୁଣ୍ୟ। ସତ୍ୟ ଯୁଗରେ ଆପଣ ଯଦି 100 ବର୍ଷ ତପସ୍ୟା ଆଚରଣ, ତପଶ୍ଚରଣ କରିବେ, ଯେତିକି ପୁଣ୍ୟ, ତ୍ରେତୟାରେ 12 ବର୍ଷ ଜପ, ଧ୍ୟାନ, ଯଜ୍ଞ କଲେ ଯେତିକି ପୁଣ୍ୟ, ଦ୍ୱାପରରେ 1 ବର୍ଷ ଆପଣ ପ୍ରବର୍ଜା କଲେ ଯେତିକି ପୁଣ୍ୟ, କଳିଯୁଗରେ ଗୋଟିଏ ଦିନ ଅହର ହରିନାମ କୀର୍ତ୍ତନ କଲେ ସେତିକି ପୁଣ୍ୟ। ଇଏ କୀର୍ତ୍ତନ ଆମେ କରିବା। କୀର୍ତ୍ତନକୁ ଓଲଟେଇ ଦେଲେ କ'ଣ ହବ? ନର୍ତ୍ତକୀ। କୀର୍ତ୍ତନ ଏପରି କରାଯିବା ଦରକାର ଯେମିତି ନର୍ତ୍ତକୀଟିଏ ନାଚେ। ତା ଅର୍ଥ କ'ଣ ଆପଣ ନାଚିବେ ନା, ହୃଦୟର ସମସ୍ତ ତନ୍ତ୍ରିକ ଥରେଇ ଦେବେ। ଭଗବାନଙ୍କୁ ପଚାରିବା, ଭଗବାନ, ଟିକେ ଦୟା କର। ଭଗବାନ କହିବେ, ଦୟାକୁ ଓଲଟେଇ ଦେଲେ କ'ଣ ହବ ନା ୟାଦ। ତୁ ଯଦି ମୋତେ ୟାଦ କରିବୁ, ତାହେଲେ ମୁଁ ତତେ ଦୟା କରିବି। ତେଣୁ ଭଗବାନଙ୍କୁ ଆମେ ୟାଦ କରିବା, ସ୍ମରଣ କରିବା, ଭୁବନ ମୋହନ ନାମ ଟିକେ ନେବା। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ସମ୍ମାନ ସହ ବିନମ୍ର ନିବେଦନ କରୁଛି, ହରିନାମ କୀର୍ତ୍ତନରେ ସାମିଲ ହୁଅନ୍ତୁ। ସହଜ